ସାଇକୋଲୋଜି କହେ ଯଦି ଜଣେ ଝିଅ ତୁମ ଆଖି ଭିତରକୁ ଦେଖେ ଏବଂ ହସିଦିଏ ଏହା ହେଉଛି ଉପଚେତନ ଆକର୍ଷଣ। ସେ ତୁମ ପାଖରେ କମ୍ଫର୍ଟ ଅନୁଭବ କରୁଛି। ଲୁଚି ଦେଖିବା ଏହି ସଂକେତ ଅତି ଶକ୍ତିଶାଳୀ। ସେ ତୁମ ଉପରେ ଫିଲ୍ କରୁଛି କିନ୍ତୁ ସେ ଚାହୁଁନି ତୁମେ ଏହା ଜାଣ। ଯେଉଁ ସମୟରେ ଦିଲ୍ ଅଧିକ ଅନୁଭବ କରେ ଶରମ ଅଧିକ ହୁଏ। ଶୟନକୁ ଠିକ୍ କରିବା ସେ ଚାହୁଁଛି ତୁମେ ତାଙ୍କୁ ଦେଖି। ଏହି ଫିଲିଂ ବିହେଭିଅର ସେତେବେଳେ ଆସିଥାଏ ଯେତେବେଳେ ମନରେ କେହି ବିଶେଷ ଲାଗିଥାଏ। ଭିଡ଼ରେ ତୁମକୁ ଖୋଜିବା ତାଙ୍କ ମନରେ ତୁମେ ଏବେ ଗଭୀର ଅର୍ଥ ଧାରଣ କରୁଛ। ଏହା କେବଳ କ୍ୟୁରିଓସିଟି ନୁହେଁ ଏହା ହେଉଛି ଇମୋସନାଲ ଆକର୍ଷଣ। ହସି ଉପରେ ନଜର ଅଟକିବା ଏହା ହେଉଛି ରୋମାଣ୍ଟିକ ରୁଚିର ଗଭୀର ସଂକେତ। ସେ ଏବେ କେବଳ ଶୁଣୁନଥିବେ ଅନୁଭବ କରିପାରୁଥିବେ। ଫିଲ୍ ଭରା ଭାବରେ ଗଭୀର ସଂକେତ। ନଜର ଏକ ମାନବୀୟ ଶକ୍ତି ଅଟେ। ଯଦି ଝିଅ ଏହି 5ଟି ଦୃଷ୍ଟି ସଂକେତ ଦେଉଛି ବୁଝିଯାଅ ତୁମେ ଏବେ ତାଙ୍କ ମନ ଭିତରେ ବସିଯାଇଛ। ଦେଖିବାକୁ ଶିଖ। ନଜରକୁ ବୁଝିବାକୁ ଶିଖ। କାରଣ କେବେ କେଉଁଦିନ ଆଖି କହିଦେଉଛି ମୁଁ ତୁମକୁ ଭଲପାଏ। ବୁଝି ନ ପାରିଲେ ହାରିଯିବା ପ୍ରେମ।